ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଉପୁରିଲା 100 ଦିନ, ତଥାପି ଭୟାନକ ଯୁଦ୍ଧ ବନ୍ଦ ହେବାର ମିଳୁନାହିଁ କୌଣସି ସୂଚନା। ଆଗକୁ କ'ଣ ହେବ, କେତେ ଦିନ ଯୁଦ୍ଧ ଚାଲିବ, ତାକୁ ନେଇ ଆଶଙ୍କାରେ ବିଶ୍ୱ ସମୁଦାୟ। ସିଜ୍ ଫାୟାର ହେବ ନା ଆହୁରି ଧ୍ୱଂସଲୀଳା ଦେଖିବ ବିଶ୍ୱ। ବଢ଼ି ଚାଲିଛି ଉଭୟ ପକ୍ଷର କ୍ଷୟକ୍ଷତି ଓ ମୃତାହତଙ୍କ ସଂଖ୍ୟା। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ବଢ଼ି ଚାଲିଛି ଦରଦାମ। ଯୁଦ୍ଧ ବନ୍ଦ ପାଇଁ ଭାରତ ତୁଲାଇବ କି ଗୁରୁତ୍ୱପୂର୍ଣ୍ଣ ଭୂମିକା? ଫେବୃଆରୀ 24 ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ଜୁନ୍ 3 ପହଞ୍ଚିଛି 100 ଦିନରେ। ଯୁଦ୍ଧ ଆରମ୍ଭରୁ ରୁଷର ଧାରଣା ଥିଲା ଖୁବ୍ କମ୍ ଦିନ ମଧ୍ୟରେ ଆତ୍ମସମର୍ପଣ କରିବ ୟୁକ୍ରେନ୍ ଏବଂ ଶେଷ ହେବ ଯୁଦ୍ଧ। ମାତ୍ର ଆରମ୍ଭରୁ ରୁଷର କଡ଼ା ମୁକାବିଲା କରିଆସୁଛି ୟୁକ୍ରେନ୍। ମିଳୁଛି ଆମେରିକା ସମେତ ଅନେକ ୟୁରୋପିଆନ୍ ଦେଶର ସାମରିକ ସହାୟତା। ତେବେ 100 ଦିନ ଯୁଦ୍ଧ ମଧ୍ୟରେ ଉଭୟ ପକ୍ଷ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଚାଲିଛନ୍ତି। ଯଦିଓ ଛୋଟିଆ ଦେଶ ୟୁକ୍ରେନ୍ର ଅଧିକ ସଂଖ୍ୟକ ସୈନ୍ୟ ଓ ସାଧାରଣ ଲୋକ ମୃତାହତର ଶିକାର ହୋଇଛନ୍ତି, ତେବେ ଶକ୍ତିଶାଳୀ ରୁଷିଆ ମଧ୍ୟ କମ୍ କ୍ଷୟକ୍ଷତିର ସମ୍ମୁଖୀନ ହୋଇନି। ସୂଚନା ଅନୁସାରେ ରୁଷିଆର 20,000 ଉର୍ଦ୍ଧ୍ୱ ସୈନ୍ୟ ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି ଏହି 100 ଦିନର ଯୁଦ୍ଧରେ। ଏତେ ଦିନ ଯୁଦ୍ଧରେ ୟୁକ୍ରେନ୍ର ମାତ୍ର 20% ଅଞ୍ଚଳ ରୁଷ ନିଜ କବ୍ଜାକୁ ନେଇପାରିଛି ବୋଲି ଦାବି କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ପୂର୍ବରୁ ରୁଷ ଦଖଲରେ ଥିବା ରାଜଧାନୀ କିଭ୍ ସମେତ ଆଉ କିଛି ଅଞ୍ଚଳ କିଛି ଦିନ ହେବ ପୁଣି ୟୁକ୍ରେନ୍ କବ୍ଜାକୁ ଆସିଯାଇଛି। ୟୁକ୍ରେନ୍ର ସହରାଞ୍ଚଳ ଛାଡ଼ି ଏବେ ଗ୍ରାମାଞ୍ଚଳଗୁଡ଼ିକୁ ଟାର୍ଗେଟ୍ କରୁଛନ୍ତି ରୁଷ ସେନା। ତଥାପି ଯୁଦ୍ଧରେ ୟୁକ୍ରେନ୍ର ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ପଳାଇଥିବାରୁ ଏବଂ ଅନେକ ଘର ଓ ସରକାରୀ କାର୍ଯ୍ୟାଳୟ ଧ୍ୱଂସସ୍ତୂପ ପାଲଟିବାରୁ ଏବେ ଏକ ପ୍ରକାର ଭୂତର ସହର ପାଲଟିଛି ୟୁକ୍ରେନ୍ର ଅଧିକାଂଶ ଅଞ୍ଚଳ। ଅନ୍ୟପକ୍ଷରେ ଯୁଦ୍ଧକୁ ଆହୁରି ଜୋରଦାର କରିବା ପାଇଁ ରୁଷ ରାଷ୍ଟ୍ରପତି ପୁଟିନ୍ ନିଜର ପୁରୁଣା ରଣନୀତି ବଦଳାଇ ନୂଆ ରଣନୀତି ଆପଣାଇଥିବାର ସୂଚନା ମିଳିଛି। ସେହି ଅନୁସାରେ ନୂଆ ନୂଆ ଘାତକ ଅସ୍ତ୍ର ପ୍ରୟୋଗ ମଧ୍ୟ ହେଉଛି। ବିଧ୍ୱଂସକ ଅଣୁ ଅସ୍ତ୍ର ପ୍ରୟୋଗ ନେଇ ରୁଷିଆ ମନା କରୁଥିବା ସତ୍ତ୍ୱେ ଆଗକୁ କ'ଣ ହେବ ତାହା ସ୍ପଷ୍ଟ ହୋଇନି। ୟୁକ୍ରେନ୍କୁ ହରାଇବା ପୁଟିନ୍ ଯେ କୌଣସି ସ୍ତରକୁ ଯାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏପରି ହେଲେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ ବିଶ୍ୱ। ଆମେରିକା ସମେତ ବିଶ୍ୱର ଅଧିକାଂଶ ଦେଶ ରୁଷିଆ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଥିବାରୁ ଏବଂ ୟୁକ୍ରେନ୍ ଯୁଦ୍ଧ ମୁକାବିଲାରେ ଲାଗିଥିବାରୁ ଏହାର ପ୍ରଭାବ ବିଶ୍ୱ ଖାଉଟି ବଜାର ଉପରେ ପଡ଼ିଛି। ବଢ଼ି ଚାଲିଛି ବିଭିନ୍ନ ଜରୁରୀ ସାମଗ୍ରୀର ଦରଦାମ। ଶାନ୍ତି ପାଇଁ ସମସ୍ତ ଆଲୋଚନା ବିଫଳ ହୋଇଛି। ଭାରତ ନିଜର ବୈଦେଶିକ ନୀତି ଅନୁସାରେ ନିରପେକ୍ଷତା ଅବଲମ୍ବନ କରୁଥିଲେ ବି ଯୁଦ୍ଧ ବନ୍ଦରେ ପ୍ରମୁଖ ଭୂମିକା ତୁଲାଇପାରିବ ବୋଲି ଅନେକ ବିଶ୍ୱ ନେତା ବିଶ୍ୱାସ କରୁଛନ୍ତି। ଆଗକୁ ସିଜ୍ ଫାୟାର କେବେ ହେବ ଏବଂ ଯୁଦ୍ଧ ବନ୍ଦ ହେବ ତାକୁ ଚାହିଁ ରହିଛନ୍ତି ବିଶ୍ୱବାସୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।